ଝିଅ ଖୁଦୁରୁକୁଣୀ ଓଷା ପୂଜାକୁ ଯାଇଥିଲା। ପୂଜାକୁ ଯାଇକି ନିଖୋଜ ହେଇକି ଆଉ ନ ପାଇଲୁ, ଏତେ ଡେରି ହେଲା, ନ ଆସିଲା ଝିଅ। ତା ଖୋଜିଲା ସୁ ଝିଅକୁ ପାଇଲୁ ନାହିଁ, ଝିଅକୁ ନ ପାଇଲୁ। ଥାନାରେ ଗୋଟେ ଏତାଲ ଦେଲୁ, ଚିଙ୍କୁ ବୋଲି ଭଲ ପାଉଥିଲା, ଭଲ ପାଇଛି, ଗୋଟେ ବିବାହ ହେଇଛି, ବିବାହ ହେଇକି ୟାକୁ ଉପରେ ଆରୁ ଗୋଟେ କ'ଣ ନମ୍ବର ଦେଇଛି, ଖୁସି ବୋଲି ତାକୁ ପ୍ରେମ ଶିକ୍ଷା ଶିକ୍ଷା କରିଛି। ପହଞ୍ଚି ତାକୁ କିଏ ସେ ଯୋଉ ଡେଲିଭରି ବୟ ଚିଙ୍କୁ? ଆଜ୍ଞା, ଥାନାରେ ଅଭିଯୋଗ କରିଛନ୍ତି। ଆଜ୍ଞା, କଣ ଥାନା କଣ କହିଲେ? ଥାନା କହିଲେ ଝିଅ ମିଳିଲେ ଝିଅ ଯାହା କହିବୁ। ବନ୍ଧୁ ମାଉସୀ ଘର ସଜୁଦା ସହର ଆମ ଝିଅ କେମିତି ଧରା ହବ? ଆଜ୍ଞା,